କେନ୍ଦୁଝର କମ୍ପୁଡ଼ିହିରେ ଦୌତା ଗଧା ପର୍ବ ପାଳିତ। ନମସ୍କାର, ଜୟ ମାତାରାଣୀ କେଡ଼ି ନ୍ୟୁଜରୁ ସ୍ୱାଗତ କରୁଛି। ମୁଁ କବିନ୍ଦ୍ର ରାଉତ, କେନ୍ଦୁଝର ସଦର ବ୍ଲକ ବର୍ଦ୍ଧାପାଡ଼ ପଞ୍ଚାୟତ ଉପର କମ୍ପୁଡ଼ିହି ଗ୍ରାମରେ ଆଜି ଉତ୍ସବ ମୁଖର ହୋଇ ଉଠିଛି। ବର୍ଷରେ ଥରେ ପାଳିତ ହେଉଥିବା ଏହି ଦୌତା ଗଧା ଉତ୍ସବ ନୀତି କାର୍ଯ୍ୟ ଅନୁସାରେ ପାଳିତ ହେଉଛି ଏବଂ ଶହ ଶହ ଶ୍ରଦ୍ଧାଳୁ ଏଠାରେ ସମାଗମ ହୋଇ ପୂଜାର୍ଚ୍ଚନା କରୁଥିବା ଦେଖାଯାଇଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।